ନୂଆ ସରକାର ଆସିଛି, 3100 ଟଙ୍କା ଆମେ ଧାନର ମୂଲ୍ୟ କରିବୁ ଓଡ଼ିଶାରେ, ଏ କଥା କହିଛୁ। ଏବଂ ଆପଣ ଦେଖିଥିବେ ପ୍ରଥମ କ୍ୟାବିନେଟ୍ ପରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 3100 ଟଙ୍କା ଧାନ କରାଯିବ 100 ଦିନ ଭିତରେ, ଯାହା ଯେଉଁଟା ଏଇଟା ବିଜେପି ସରକାର। ମୁଁ ବାରମ୍ବାର କହୁଛି ରିମୋଟ କଣ୍ଟ୍ରୋଲର ଯୁଗ ଗଲା, ଏଇଟା ଲୋକଙ୍କ ସରକାର, ଲୋକେ ଯାହା ଚାହିଁବେ ତାହା ହେବ। ଲୋକଙ୍କୁ କହିକି କୁହା ହେଇଛି 3100 ଟଙ୍କା ଧାନର ମୂଲ୍ୟ ଓଡ଼ିଶାରେ ହେବ, ଓଡ଼ିଶାରେ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଯେଉଁମାନେ ଦୀର୍ଘ ଦିନ ଶାସନ କଲା ପରେ ଚାଷୀମାନଙ୍କୁ କୌଣସି ସୁବିଧା ଯୋଗାଇ ପାରିଲେ ନାହିଁ, ତାର ଆଜି ପରିଣାମ ଦେଖାଯାଉଛି। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଠିକ୍ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।